ମୋ ଜୀବନ କାହାଣୀରେ ତୁମେ ରାଜା ମୁଁ ରାଣୀ। ହୃଦୟରେ ରଖିବି ସାଇତି କେବେ ପର ଭାବିବିନି। ବରଷା ଆସିଲେ ଯେମିତି ନାଚଇ ମୟୂର। ହୃଦୟ ସ୍ପର୍ଶୀ ଲାଗଇ ମିଠା ଆବାଜ ତୁମର। ବରଷା ବାଦଲର ଦୂରତା ଯେତେ ତୁମ ମୋ ଭିତରେ ସମ୍ପର୍କ ସେତେ। ସରଳ ନିଷ୍କପଟ ହୃଦୟରେ ତୁମର। ସେ ହୃଦୟରେ ସ୍ଥାନ ଅଛି କି ମୋହର। ସୂରୁଜ ଉଇଁଲେ ଯେମିତି ଶୁଭ ସକାଳ ଆସେ। ତୁମ ମୁହଁ ଚାହିଁଦେଲେ ଧନ ମୋଟେ ହସ ଭରି ଆସେ। ମୋ ଶୁଭ ସକାଳ ତୁମଠୁ ଆରମ୍ଭ ହୁଏ ତୁମଠାରେ ଶେଷ। ସବୁ ବାଧାବିଘ୍ନ ସହିଯିବି ମୁହିଁ ଦେଖିବାକୁ ତୁମ ଓଠେ ହସ। ମୋ ଆଖିର ତାରା କରି ରଖିଛି ମୁଁ ତୁମକୁ ଏଇ ମୋ ଆଖି ପଲକରେ। ସଦାସର୍ବଦା ରହିଥିବ ତୁମେ ଏଇ ମୋ ଛୋଟ ହୃଦୟରେ। ଆକାଶର ଚାନ୍ଦ ମାଗୁନାହିଁ ତୁମକୁ ମାଗୁନାହିଁ ହୀରା ମୋତି। ପ୍ରତି ମୁହୂର୍ତ୍ତରେ ଭଲ ପାଅ ମୋତେ ମାଗୁଛି ମୁଁ ଏହି